ଆଜି ଆପଣମାନେ ଜାଣନ୍ତି ଖରସ୍ରୋତାର ଯେଉଁ ମେଗା ଜଳ ପ୍ରକଳ୍ପ ସରକାର ବର୍ତ୍ତମାନ ଆରମ୍ଭ କରିଛନ୍ତି ତା ବିରୁଦ୍ଧରେ ସେଠି ସ୍ଥାନୀୟ ଲୋକମାନେ ଆନ୍ଦୋଳନ ଜଳାଇଛନ୍ତି ଏବଂ ଆମର ଜଣେ ପରିବେଶବିତ୍ ସାମାଜିକ କର୍ମୀ ଶ୍ରୀକାନ୍ତ ନାୟକ ଆଜିକି 21 ଦିନ ହେଲା ଆମରଣ ଅନଶନରେ ଅଛନ୍ତି। ତେଣୁ କଥା ହେଉଛି ଆମର କହିବା କଥା ଯେ ଖରସ୍ରୋତାର ଜଳ ଯଦି ବାହାରକୁ ଚ୍ୟାନେଲାଇଜ୍ ହେବ ତାହେଲେ ଭିତରକନିକା ଯେଉଁଟାକି ଆମର ଜାତୀୟ ପାର୍କ ଅଛି ସେଠି ତା'ର ଜୈବ ବିବିଧତା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେବ। ତେଣୁ ଏଇ ଯେଉଁ ପ୍ରକଳ୍ପକୁ ସରକାର ଏପର୍ଯ୍ୟନ୍ତ ଆଗେଇ ନେଇଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଗୋଟେ ଚଞ୍ଚକତା କରିକି ସଠତା କରିକି କରିଛନ୍ତି, ଯାହା ସାଧାରଣତଃ ନିୟମ। ସେଇଟା ଗୋଟେ ଇକୋ ସେନ୍ସିଟିଭ୍ ଜୋନ୍, ପରିବେଶ ସମ୍ବେଦନଶୀଳ ଅଞ୍ଚଳ, ସେ ଅଞ୍ଚଳରେ ଯାହା ବି ପ୍ରୋଜେକ୍ଟ ହେବ ସେଠି ଗୋଟେ ଆପଣଙ୍କର ଇକୋ ମନିଟରିଂ ଜୋନ୍ କମିଟି ଅଛି। ତ ସେ କମିଟିର ଯେଉଁମାନେ ସଦସ୍ୟ ଅଛନ୍ତି ତାଙ୍କ ମତାମତକୁ ନ ନେଇକି ସ୍ଥାନୀୟ ଜନସାଧାରଣ ଯେଉଁମାନଙ୍କର ଜୀବନ ଜୀବିକା ଖରସ୍ରୋତାର ଜଳ ଉପରେ ନିର୍ଭର କରୁଛି ସେମାନଙ୍କୁ ମଧ୍ୟ ବିଚାରକୁ ନ ନେଇକି ଏଇଟା ସରକାର କରୁଛନ୍ତି। ଡିମାଣ୍ଡ ହେଉଛି ଯେ ସେ ପ୍ରୋଜେକ୍ଟ ଯେଉଁ ଚାଲିଛି ବର୍ତ୍ତମାନ ତାକୁ ତୁରନ୍ତ ବନ୍ଦ କରିବା ଆମର ଦାବି, ଏବଂ ଗୋଟେ ଆଉ ଥରେ ଭଲ ଭାବରେ ଗୋଟେ ସାଇଣ୍ଟିଫିକ୍ ଟିମ୍ ଯେଉଁମାନେ ଏକ୍ସପର୍ଟ ଅଛନ୍ତି ସେମାନେ ଯାଇକି ଦେଖନ୍ତୁ ସେଠି ଯେ ଭିତରକନିକା ଯେଉଁ ତା'ର ଜୈବ ବିବିଧତା ଅଛି, ଜଳ ମାନେ ଜୀବଜନ୍ତୁ ଗଛଲତା ମଣିଷ ସମସ୍ତଙ୍କୁ ନେଇକି ଭିତରକନିକା, ଏବଂ ଭିତରକନିକାର ଯେଉଁ ହେନ୍ତାଳ ବନ ଅଛି ତାହା ଆପଣମାନେ ଆମ ଓଡ଼ିଶାର ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ବାରମ୍ବାର ସାଧାରଣତଃ ଯେଉଁ ବାରମ୍ବାର ଆସୁଛି ସାଇକ୍ଲୋନ, ତ ସାଇକ୍ଲୋନକୁ ସୁରକ୍ଷା ଦେବା ପାଇଁ ଆମ ସମାଜକୁ ସେଇଟା ଗୋଟେ ୱାଲ୍ ଭଳି କାମ କରୁଛି। ତେଣୁ ସେଇଟା ମଧୁର ଜଳ ଉପରେ ବି ନିର୍ଭର କରୁଛି, କେବଳ ଲୁଣ ଜଳ ନୁହେଁ। ତେଣୁ ଖରସ୍ରୋତାର ଯେଉଁ ମଧୁର ଜଳ ଯଦି ସମ୍ପୂର୍ଣ୍ଣ ଭାବେ ଅବଷ୍ଟ୍ରକ୍ଟ କରାଯିବ, ଯଦି ବାହାରକୁ ଚ୍ୟାନେଲାଇଜ୍ ହେବ ତାହେଲେ ସେଇଟା ଗୁରୁତର ଭାବରେ ପ୍ରଭାବିତ ହେବ। ତେଣୁ ସେଥିପାଇଁ ଭିତରକନିକାର ସୁରକ୍ଷା ଦୃଷ୍ଟିରୁ ଏଇଟାକୁ ବନ୍ଦ କରାଯାଉ, ଏବଂ ସ୍ଥାନୀୟ ଜନସାଧାରଣଙ୍କର ଜୀବନ ଜୀବିକା ଦୃଷ୍ଟିରୁ ମଧ୍ୟ ପ୍ରକଳ୍ପକୁ ଏଇଠି ବନ୍ଦ କରାଯାଉ।